ସେଇଠି ଦେଖନ୍ତୁ ଅଛି, ମାର୍କର ଅଛି, ଲେଖା ଅଛି 3.0 କିଲୋମିଟର। ଏପଟେ ଗୋଟେ ଛୋଟିଆ ୱାଟର ରିଜର୍ଭଟେ ଅଛି, ଆମେ ସେଠିକି ଆସୁଛୁ ଦେଖିବା ପାଇଁ। ଫ୍ରଣ୍ଟରେ ସେଠି ଜୋରଦାର କାମ ଚାଲିଛି, ସେଥିପାଇଁ ଆମେ ଗାଡ଼ି ରଖିକି ଆସିଲୁ, ନହେଲେ ଗାଡ଼ି ପଳେଇବ ସେଠିକି ହେଲା। ଏପଟେ ନିହାତି ଝରଣା ଥିବ, ତ ସେ ଯେଉଁ ପାଣି ଯାଉଛି ତା ଉପରେ ଗୋଟେ ବ୍ରିଜ୍ ବନା ହେଉଛି ଏପଟେ। ତ ମୋ ସହିତ ଅଛନ୍ତି ଆଶୁତୋଷ, ଆଶୁତୋଷ ବ୍ଲଗ୍ ନାଇଁ ଓକେ। ତ ଆମର ତ ବର୍ତ୍ତମାନ ରାଇଡ଼୍ ହେଇପାରିଲାନି ସାଙ୍ଗରେ, ମୁଁ ଆସିଥିଲି ଏମିତି ନୀଳଗିରିକୁ ଟିକେ ଅଲଗା କାମରେ, ତ ଭାବିଲି ଗୋଟିଏ ଛୋଟ ବ୍ଲଗ୍ ହେଇଯାଉ ଏ ସାଇଡ଼୍ରେ। ତ ଏ ସାଇଡ଼୍ରେ ପିକନିକ୍ ଉପରେ ପ୍ରୋହିବିଟେଡ଼୍ କରାହେଇଥିଲା, ଏଠି ଲେଖା ହେଇଛି ସେଞ୍ଚୁରି ଇଜ୍ ନଟ୍ ଏ ପିକନିକ୍ ସାଇଟ୍, ରେଦର୍ ଏ ସାଇଟ୍ ଫର୍ ଲର୍ଣ୍ଣିଂ ଅଲ୍ ଦ ଭିଜିଟର୍ସ ଟୁରିଷ୍ଟ ନେଚର୍ ଲଭର୍ ଷ୍ଟୁଡେଣ୍ଟ ରିସର୍ଚର୍ ଭିଜିଟିଂ ଇନ୍ ଟୁ ଦ ସେଞ୍ଚୁରି ଆର୍ ଟୁ ଫଲୋ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972। ଆକ୍ଚୁଆଲି ଅଫିସ୍ଟା ସେଠି ଅଛି, ଭିତରକୁ ଟିକେ ମେନ୍ ଗେଟ୍ଟା ହିଁ ସେଇଠି, ଆଉ ଗୋଟେ ଗେଟ୍ ଅଛି, ହଁ ସେଠି ପୁରା ଗେଟ୍ଟା ଅଛି, ଆଉ ଅଫିସ୍ ଅଛି, ସିକ୍ୟୁରିଟି ଅଛନ୍ତି, ସବୁ ସେଇଠି ଅଛନ୍ତି। ଆମେ ବର୍ତ୍ତମାନ ପାଣି ବହୁତ ବଢ଼ିଆ ଅଛି ଦେଖନ୍ତୁ, ଆଉ ଧାନ ଚାଷ, ଧାନ ରୁଆ ହେଉଛି ଏପଟେ। ଆଜି ହେଲା ଉତ୍କଳ ଦିବସ ଆକ୍ଚୁଆଲି 1 ଏପ୍ରିଲ। ତ ସେ ଯେଉଁ ଫରେଷ୍ଟ କହୁଥିଲି, ଫରେଷ୍ଟ ଅଫିସ୍ର ଏପଟେ ଗୋଟେ ବ୍ୟାରେକ୍ ଅଛି, ଆଉ ସେଇ ଯେଉଁ ସାଇଡ଼୍ଟା ବୋଧେ ୱାଟର୍ ବଡି ନାଇଁ, ପାଣି ସେପଟେ ଅଛି, ସେପଟେ ବାଉଣ୍ଡରୀ ସେପଟେ। ଏଠୁ ଲେଖା ହେଉଛି କୁଲ୍ଡି ଆଉ 7 କିଲୋମିଟର ଅଛି ହେଲା, ଯେଉଁ ମେନ୍ ଫରେଷ୍ଟ ମାନେ ଯାହାକୁ କୋର୍ ଏରିଆ ଆମେ କହିବା ସେଇଟା ଆଉ 7 କିଲୋମିଟର ଅଛି। ଯେଉଁ ସାଇଡ଼୍ରେ ନର୍ମାଲି ଆପଣ ବହୁତ ସାରା ବର୍ଡ଼ସ୍ ଦେଖିପାରିବେ, ଆଉ ନୀଳ ଗାଈ ବି ଆସନ୍ତି, ବାରା ଫାରା ବହୁତ କିଛି ଆସିଯାଆନ୍ତି, ହରଣ ବି ଆସିଯାଆନ୍ତି ସେ ସାଇଡ଼୍କୁ। ତ ଏଠୁ ଆଉ ଭିତରକୁ ଆଲାଉ ନାହିଁ ଏ ସାଇଡ଼୍ରେ ଓକେ। ଆଣ୍ଟି ପୋଚିଂ ବ୍ୟାରାକ୍ ଏଣ୍ଟ୍ରି ନାହିଁ, ଆମେ ସେଇପଟକୁ ଯିବୁ, କିନ୍ତୁ ସେ ପଛ ସାଇଡ଼୍ରେ ବୋଧେ କେଉଁପଟେ ରାସ୍ତାଟା ଏପଟେ ସେପଟେ ଓକେ ସେ ସାଇଡ଼୍ ଠିକ୍। ଆମେ ସେପଟେ ଗୋଟେ ବହୁତ ବଢ଼ିଆ ଲେକ୍ ଅଛି, ସେ ସାଇଡ଼୍କୁ ଆମେ ଯିବୁ ହେଲା। ତ ଏପଟେ ଆଉ ଆପଣଙ୍କୁ ଏଣ୍ଟ୍ରି ମିଳିବନି, ତ ଏଠି ମେ ବି ଲୋକାଲ ଲୋକଙ୍କୁ ଛାଡ଼ୁଥିବେ ସେ ଭିତରକୁ, କିନ୍ତୁ ଆପଣ ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି କି ବାଇକ୍ ନେଇକି ଆସୁଛନ୍ତି, ଆପଣଙ୍କୁ ପରମିସନ୍ ନେଇକି ଆସିବା ପାଇଁ ପଡ଼ିବ, ନୀଳଗିରିର ଫରେଷ୍ଟ ଅଫିସ୍ ଅଛି ଓକେ। ତ ଫାଇନ୍, ଆମେ ଟିକେ ଜଷ୍ଟ ଆଗରୁ ଯାଇକି ସେପଟକୁ ପଳେଇବୁ ସେ ସାଇଡ଼୍କୁ ହେଲା। ତ ସେଇଠି ସେ ଯେଉଁ ବ୍ରିଜ୍ କାମ ଚାଲିଛି, ଆମେ ଜଷ୍ଟ ଏଇପଟେ ଯାଉଛୁ, ଆଉ ଏଇ ଯେଉଁ ବ୍ରିଜ୍ ହେଉଛି, ଏଇପଟେ ଯେଉଁ ୱାଟର୍ ବଡି ଅଛି ବା ଗୋଟେ ରିଜର୍ଭର୍ ଅଛି, ତାରି ପାଣି ଏପଟେ ଯାଉଛି। ଆକ୍ଚୁଆଲି ମୁଁ ଆସି ଏପଟକୁ ବହୁତ ଥର, ମୁଁ ଜାଣିନଥିଲି ଏପଟେ ଏମିତି ଗୋଟେ ଜାଗା ଅଛି ବୋଲି। ବହୁତ ଭିତରେ ଅଛି ନା, ଲୋକ ଜାଣିପାରନ୍ତି, ବେଶୀ ତ ଦୂର ନୁହଁ, ନୀଳଗିରି ସେ 5 କିଲୋମିଟର ନାଇଁ କି। ତ ଆପଣ ପଳେଇ ଆସିବେ ସଜନାଗଡ଼, ସଜନାଗଡ଼ ଯେଉଁ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର, ତା ଠିକ୍ ପଛପଟେ ରାସ୍ତା ଅଛି, ଗୋଠି ରାସ୍ତା ତେଣ୍ଡା ବୋଲି ଗାଁ ନା, ଆପଣ ତେଣ୍ଡା କହିଦେବେ ସିଧା ଆସିକି ତେଣ୍ଡାରେ ପହଞ୍ଚିବେ। ତ ସେପଟେ ଯେଉଁ କୁଲ୍ଡିଆର ଗେଟ୍ ଅଛି, ସେଟା ବି ଯାଉଛି ତେଣ୍ଡା ଡିଭିଜନ୍ରେ ହିଁ ଯାଉଛି। ଦେଖନ୍ତୁ ଏଇପଟେ ସେ ୱାଟର୍ ଯେଉଁ ରିଜର୍ଭର୍ ଅଛି, ଏଇପଟେ ଅଛି ଯେଉଁ ଝରଣା ପାଣି ଆସୁଥିବ, ଏଇଠି ଷ୍ଟୋରେଜ୍ କରାହେଉଛି ଆଉ। ବଢ଼ିଆ ଜାଗାଟା ହେଇଛି, ସୁନ୍ଦରିଆ ଜାଗାଟା, ଛୋଟିଆ ଜାଗାଟେ। ଏ ଜାଗାଟା ପିକନିକ୍ ପାଇଁ ବେଷ୍ଟ ହେଇଛି, କିନ୍ତୁ ଏପଟେ ପିକନିକ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼୍ କରାହେଉଛି, କାରଣ ଆପଣଙ୍କୁ ଆଲାଓ କରୁନାହାନ୍ତି ପିକନିକ୍ କରିବା ପାଇଁ। ସେପଟେ ଗଛ ଅଛି, ବହୁତ ବଢ଼ିଆ ଛାଇ ବି ଅଛି, ଏପଟେ ପାଣି ସାଉଣ୍ଡ ଦେଖନ୍ତୁ, ପବନ ଦେଉଛି, ଆରେ ବାଃ ବ୍ୟୁଟିଫୁଲ୍। ଗାଧୋଇବା ପାଇଁ ବଢ଼ିଆ ହେଇଛି, ପାଣି ଏତେ ପରିଷ୍କାର ନୁହେଁ, ଟିକେ ଅପରିଷ୍କାର ପାଣି ଅଛି। ତ ସେ ସାଇଡ଼୍ରେ ପଥର ପ୍ୟାକିଂ କିଛି ଦିଆହେଇଛି, ଆମେ ଯଦି ସେ ପଛପଟେ ଯିବୁ ଗୋଟେ ବନ୍ଧ ଭଳିଆ ଅଛି, ତ ଆମେ ସେ ସାଇଡ଼୍କୁ ଯାଇପାରିବୁ। ଆଉ ଦେଖନ୍ତୁ ଜାଗା ବହୁତ ବଢ଼ିଆ ଅଛି, ଚାରିଟାବେଳେ ବୁଲିବା ପାଇଁ ମସ୍ତ ଅଛି ଜାଗା, ମସ୍ତ ପୁରା। ତ ଏବେ ତ ଖରାଦିନ, ପାଣି ଟିକେ ନିହାତି ଓଭିଅସ୍ଲି କମ୍ ଥିବ, ନହେଲେ ଦେଖନ୍ତୁ ଯେଉଁ ଅଛି ଓଭରଫ୍ଲୋଟା କେତେ ଉଚ୍ଚାରେ ଅଛି ହେଲା। ତ ଆମେ ଯିବୁ ସେଇପଟେ, ସେଇ ସାଇଡ଼୍ରେ ଗୋଟେ ବନ୍ଧ ଅଛି, ଉପରକୁ ପଳେଇଲେ ସେପଟକୁ ଯିବୁ ଓକେ। ପବନ ଦେଖୁଛ ନା, ଏବେ ସକାଳୁ କେମିତି ଦଉଛି, ତ ସନ୍ଧ୍ୟାବେଳେ ହବ କେମିତି। ତମ ପଟେ କୁହୁଡ଼ି ପଡୁଛି ନା ଏବେ ସକାଳୁ,
ତମେ ତ ଆସୁଥିଲୁ ପାହାଡ଼ ଜମା ଦେଖାହେଉନଥିଲା ସେ ସାଇଡ଼୍ ନୀଳଗିରି ସାଇଡ଼୍ରେ, ତ ଯେଉଁ ଆପଣ ଦେଖୁଥିଲେ ଗୋଟେ ବ୍ୟାରେକ୍ ସେ ସାଇଡ଼୍ରେ ଅଛି ହେଲା, ତ ସେପଟେ ରାସ୍ତା ଅଛି, ଆମେ ଟିକେ ବୁଲିକି ଆସିଲୁ ଏପଟେ ହେଲା। ତ ଆଶୁତୋଷ କହୁଛି ଏଇ ଜାଗାରେ ହିଁ ପିକନିକ୍ କରିହେବ, ଆପଣ ଭିତରକୁ କରିପାରିବେନି, ସେ ଭିତରକୁ ଯାଇପାରିବେନି। ହଁ ଓକେ, ଓନ୍ଲି ଏଇ ଜାଗା ନାଇଁ କି, ଏ ବନ୍ଦର ହିଁ କରିହେବ ପିକନିକ୍। ଓକେ, ତ ଏଇଠୁ ପାଣି ଯାଉଛି, ସେ ଯେଉଁ ଧାନ ଚାଷ ଚାଲିଛି ଏଇପଟେ ଦେଖନ୍ତୁ, ସେପଟେ ନାଳ ଅଛି, ଏଇପଟେ ପାଣି ଯାଉଛି ହେଲା। ଚଢ଼େଇଙ୍କ ସାଉଣ୍ଡ ଶୁଣନ୍ତି କେତେ କେତେ ଇଣ୍ଟେନ୍ସ ଅଛି ଚଢ଼େଇଙ୍କ ସାଉଣ୍ଡ ଏପଟେ, ମାନେ ବହୁତ ସାରା ଚଢ଼େଇ ଅଛନ୍ତି। ମୁଁ ଯାଉଛି ଆସ୍ତେ ଆସ୍ତେ ଭିତରକୁ ଟିକେ, ଏ ସାଇଡ଼ରେ ଟିକେ ଛାଇ ଛାଇ ଅଛି, ପ୍ଲସ୍ ଗୋଟେ ରାସ୍ତା ପଡ଼ିଛି ବୁଲିବା ପାଇଁ। ତ ଏବେ କ'ଣ ନା, ଏଇ ଯେଉଁ ସାଇଡ଼୍ଟା ଅଛି କୁଳିଆ, ଏପଟେ ଯେଉଁ ରେୟାର୍ ବାର୍ଡ଼ସ୍ କିଛି ସ୍ପଟେଡ଼୍ ହେଉଛନ୍ତି, ସେଥିପାଇଁ ବହୁତ ସାରା ଯେଉଁ ବାର୍ଡ଼ସ୍ ଲଭର୍ ଅଛନ୍ତି ସେମାନେ ବର୍ତ୍ତମାନ କୁଳିଆକୁ ଦୌଡ଼ୁଛନ୍ତି ହେଲା। ତ ଅଲ୍ ଇଣ୍ଡିଆରେ ବର୍ତ୍ତମାନ କୁଳିଆ ଟିକେ ହାଇଲାଇଟ୍ ଅଛି ଏସବୁ ଜିନିଷରେ, ବହୁତ ସାରା ଲୋକ ଆସୁଛନ୍ତି। ଓଡ଼ିଶାରେ ତ ଲୋକ ଅଛନ୍ତି ଯେଉଁମାନେ ବାର୍ଡ଼ସ୍ ଲଭର୍ ବା ଫଟୋଗ୍ରାଫର୍, ତା ସହିତ ଆଖପାଖ ଷ୍ଟେଟ୍ରୁ ବି ବହୁତ ସାରା ଲୋକ ଆସୁଛନ୍ତି ଖାଲି ଫଟୋଗ୍ରାଫି ପାଇଁ ଏ ସାଇଡ଼୍କୁ। ତ ଯେମିତି କହିଲେ ଏଇ ଯେଉଁ ଗେଟ୍ ପାଖରୁ ଏଇଟା ହିଁ ଷ୍ଟାର୍ଟିଂ ପଏଣ୍ଟ, ଏଠୁ 7 କିଲୋମିଟର ଅଛି ଭିତରକୁ ଗଲେ ଆପଣଙ୍କୁ କୋର୍ ଏରିଆ ମିଳିଯିବ ହେଲା। ତ ସେଥିପାଇଁ ଆପଣଙ୍କୁ ଯେଉଁ ନୀଳଗିରିରେ ଫରେଷ୍ଟ ଅଫିସରୁ ପରମିସନ୍ ନେଇକି ଆସିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ, କେତେ ଚଢ଼େଇ ଦେଖୁଛନ୍ତି ତ, ବହୁତ ଚଢ଼େଇ ଅଛନ୍ତି। ତ ବାଲେଶ୍ୱର ନୀଳଗିରିରେ ଆସୁଛି କୁଳିଆ ଫରେଷ୍ଟ ରେଞ୍ଜ, ନୀଳଗିରିରୁ ଆପଣ ସଜନାଗଡ଼ ପଳାଇ ଆସିବେ, ସଜନାଗଡ଼ରୁ ତେଣ୍ଡା ବୋଲି ଜାଗା ଅଛି ସେଠିକି ହେଲା। ମୁଁ ଲୋକେସନ୍ ଦେଇଦେବି, ଆପଣ ଆରାମସେ ପାଇଯିବେ, ଟେନସନ୍ ନିଅନ୍ତୁନି। ଯଦି ଆସିବା ପାଇଁ ଚାହୁଁଛନ୍ତି, ପବନ ଟିକେ ଜୋରେ ଦେଉଛି, ଠିକ୍ସେ ଜାଣିନି ମୋ ସାଉଣ୍ଡ କେତେ କ'ଣ ଅଡ଼ିବୁଲ୍ ହେଉଛି, କିନ୍ତୁ ବୁଲିବା ପାଇଁ ଜାଗା ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସାମ୍ନାରେ ପୁରା ବହୁତ ବଡ଼ ଗୋଟେ ୱାଟର୍ ବଡ଼ି ଅଛି, ତ ପବନ ପୁରା ଥଣ୍ଡା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଏପଟେ ବୁଲିବା ପାଇଁ କହିବାର ନାହିଁ। ଏଠି ମାଛ ଅଛନ୍ତି କି ମୁଁ ଜାଣିନି, କିନ୍ତୁ ଫିସିଂ କରିବା ପାଇଁ ପରଫେକ୍ଟ ହେଇଛି ଜାଗା, ଛାଇରେ ବସିଯିବେ, ବହୁତ ବଢ଼ିଆ ହେଇଛି, ଗୋଟେ ଫିସିଂ ରଡ଼୍ ଧରିକି ୱାଓ। ହାତୀ ଆସି ଏପଟକୁ, ହାତୀ ଦେଖୁଛନ୍ତି ତ, କୁଲଡିଆ ହେଲା ହାତୀଙ୍କ ଘର ପୁରା ହେଲା। ମୁଁ ଗୋଟେ ଭିଡ଼ିଓ ଦେଇଥିଲି ଥରେ, ହାତୀ ଆମକୁ ଗୋଡ଼େଇଥିଲା, ତ ସେଇଟା ସେ କୁଲଡିଆର ଗୋଟେ ସାଇଡ଼୍ର ଫରେଷ୍ଟ ହେଲା, ଗୋଟେ ସାଇଡ଼୍ରେ ଦେଖନ୍ତୁ ହାତୀ ଏପଟେ ଉପଦ୍ରବ ଟିକେ ଅଧିକ ଅଛି ଲାଗୁଛି, ଜାଗାଟା ଟିକେ ପ୍ଲେନ୍ ପ୍ଲେନ୍ ହେଇଛି, ହାତୀ ଆସିକି ପାଣି ପିଉଥିବ ନିଶ୍ଚୟ ସାଇଡ଼୍ରେ। ତ ଏପଟେ ଲାଗୁଛି ସେ ଲେକ୍ଟା ସେ ସାଇଡ଼୍କୁ ଟିକେ ବୁଲିଯାଇଛି ହେଲା। ମୁଁ ବୁଝୁଛି ଯଦି ଏପଟେ ପରମିସନ୍ ଦିଅନ୍ତି ମୁଁ ଆସିକି ଏଠି ଗୋଟେ କ୍ୟାମ୍ପିଂ କରିବି, ବହୁତ ବଢ଼ିଆ ଜାଗା ଅଛି। ତ ସେ ସାଇଡ଼୍ରେ କିଛି ସ୍ତ୍ରୀ ଲୋକ କିଛି ଶାଗ ହଉ କି କିଛି ଗୋଟେ ଜିନିଷ ଯେଉଁଟାକି ହେଇଛି ସେ ସାଇଡ଼୍ରେ, ସେମାନେ ସେଇଟାକୁ ଖୁଣ୍ଟୁଛନ୍ତି କି ତୋଳୁଛନ୍ତି, ଯାହା ବି ବ୍ୟାଗ୍ ନେଇକି ଆସୁଛନ୍ତି, ମେ ବି କିଛି ଶାଗ ଫାଗ ମୋତେ ଲାଗୁଛି ବୋଧେ। Thank you.
ଲୋକାଲ ହରଣ ଦେଖିବେ ଦେଖିବେ ପଡ଼ିଲା ସେ ସେଟ୍ରେ ତ ଆପଣ କିଛି ହରଣ ଫରଣ ଦେଖିପାରିବେ ନା ଏକୁ ଦେଖିକି ଯିବେ ଶୁଣ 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 ତ ବାସ୍ ଏତିକି ହିଁ ଅଛି ଆଉ ସେ ସାଇଡ଼୍ରେ ମୁଁ ଭାବୁଥିଲି ବେଶୀ ସେପଟକୁ ଯାଇନି ଜଷ୍ଟ ଅଳ୍ପ ଟିକେ ସେ ଭିତରକୁ ଅଛି ଖାଲି ତେଉଠୁ ଷ୍ଟାର୍ଟ ଅଛି ଏ ସାଇଡ଼୍ରେ ପାହାଡ଼ ସେପଟକୁ ଦେଖନ୍ତୁ ଏଠି ଦୁଇ ତିନିଟା ପାହାଡ଼ କ୍ରସ୍ କଲେ ଆପଣ କୋର୍ ଏରିଆକୁ ପଶିଯିବେ ଭିତରକୁ ଦେଖନ୍ତୁ ଏମିତି ହିଁ ଅଛି ଓକେ ଏଇଟା ଆସୁଛି ତେଣ୍ଡା ତେଣ୍ଡା ରିଜର୍ଭର ଆପଣ କହିପାରିବେ ଆଉ ତ ଏ ସାଇଡ଼୍ରେ ଦେଖନ୍ତୁ ଜୋରଦାର ମାଛ ଧରା ଚାଲିଛି ଆଉ ଆମେ ଯେଉଁ ରାସ୍ତା ସେପଟେ ଦେଖିକି ଆସିଥିଲୁ କୋଲଡ଼ିଆ ଫରେଷ୍ଟର ଯେଉଁ ଗେଟ୍ ଥିଲା ଗୋଟେ କୋର୍ ଏରିଆକୁ ରାସ୍ତା ଏଇଟା ଏଇଟା ହେଲା ସେ ରାସ୍ତା ଦେଖନ୍ତୁ ଏପଟେ ଯାଇଛି ହେଲା ଦେଖୁଛନ୍ତି ଏଇଟା ଗୋଟେ ପୁରା ରାସ୍ତା ପଡ଼ିଛି ଏପଟକୁ ଏପଟେ ସବୁ ଫରେଷ୍ଟ ରେଞ୍ଜର ଗାଡ଼ି ଯାଉଛି ପ୍ଲସ୍ ଯେଉଁମାନେ ଭିଜିଟର୍ସ ଆସୁଛନ୍ତି ସେମାନେ ପାସ୍ କାଟିକି ଏପଟେ ବି ଯାଉଛନ୍ତି ହେଲା ତ ଟିକେଟ୍ ସେ ପର୍ ପର୍ସନ୍ 40 ରୁପିଜ୍ ବୋଧେ ପଡ଼ୁଛି ଆଉ ଗାଡ଼ି ପାଇଁ 100 ରୁପିଜ୍ ଏମିତି କରିକି ଟିକେଟ୍ ଲାଗୁଛି ହେଲା ବାଦାମ ଘାଟି ଯାଇଛ ବାଦାମ ଘାଟି କପଡ଼େ ବାରିପଦା ନାଇଁ ସେଟା ଗୋଟେ କ୍ୟାମ୍ପିଂ ପାଇଁ ଏତେ ସୁନ୍ଦର ହେଇଛି ତୁମେ ମାନେ କ୍ୟାମ୍ପିଂ କରୁଛନ୍ତି ସେ ସେଟ୍ କରି ହବ ଓକେ ଆମେ ତ ଖାଲି ରାଇଡ୍ କରୁନୁ ତ ସେ ସେଟ୍ରେ ଗୋଟେ ପିଲା ଗୋଟେ ବଞ୍ଚି ଧରିକି ମାଛ ପକାଉଛି ଏଇଟା କ'ଣ ନା ବର୍ଷା ଦିନେ କିନ୍ତୁ ଭାଇ ସୁନ୍ଦର ସୁନ୍ଦର ଲାଗୁଥିବ ପାଣି ଫୁଲ୍ ଥିବ ଗ୍ରୀନେରୀ ଥିବ ଚାରିପଟେ ବହୁତ ବଢ଼ିଆ ଲାଗୁଥିବ ଆମେ ସେପଟେ ଥିଲେ ଏତେ ଲାଗୁନଥିଲା ଏଇଠି ହିଁ ପବନଟା ଲାଗୁଛି ମଝିଟା ମଝି ପର୍ସନ୍ଟା ଯେଉଁ ଅଛି ପବନଟା ଏଇପଟେ ହିଁ ଆସୁଛି ଓକେ ଏ ସାଇଡ଼୍ରେ ବି ଟିକେ ଯେଉଁ ପାଣି ଭିତରୁ ଟିକେ ଜଷ୍ଟ ଅଛି ବେଶୀ ନାହିଁ ସେମିତି ଯଦି ଏଇଟା ଗୋଟେ ଆଇଲ୍ୟାଣ୍ଡ ଭଳିଆ ହେଇଥାନ୍ତା ଆଉ ଟିକେ ବେଟର୍ ଲାଗିଥାନ୍ତା ମସ୍ତ ଲାଗିଥାନ୍ତା ଅଛି ବୋଧେ ମେବି ନାଇଁ ସେ ସାଇଡ଼୍ରେ ବୋଧେ ପାଣି ଟିକେ ଅଧିକ ଥିଲା ବେଳେ ଆଇଲ୍ୟାଣ୍ଡ ହେଉଥିବ ଏବେ କମ୍ ଅଛି ବୋଲି ଜଣାପଡ଼ୁନି ଓକେ ତ ମୁଁ ରିସେଣ୍ଟଲି ଯେଉଁ ମାଲକାନଗିରି ଯାଇଥିଲି ସେଠି ବୁଲିବା ପାଇଁ ଜଙ୍ଗଲ ଏଇଥିପାଇଁ ଭଲ ଲାଗେ ସେଠି କେଉଁଠି ନେଟୱାର୍କ ରୁହେନି ମୋବାଇଲ ଆପଣ ଭୁଲିଯିବେ ଟୋଟାଲି ହେଲା ଏଠି କିନ୍ତୁ ଯେତେ ବେଲ୍ଟ ମୁଁ ଆସିଛି ମେସେଜ୍ ଆସୁଛି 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 କନଷ୍ଟାଣ୍ଟଲି ଏଇ ଜାଗାଟା ମୋର ଫେଭରେଟ୍ ଜାଗା ହେଲା ଆସିବାଠୁ ନଜର ପଡ଼ିଯାଇଛି ଏଇ ଜାଗା ଉପରେ ଏଠି ବି ଏଠି ନିହାତି ଫିଷ୍ଟ ଫିଷ୍ଟ ହେଉଥିବ ଏଠି ଆପଣ ପଳାଇ ଆସିବେ ଟେଣ୍ଟ ନେଇକି ପକାଇଦେବେ ଏଇଠି ଓଃ କହିବାର ନାହିଁ ଏ ଗଛ ଦେଖନ୍ତୁ ଯେମିତି ଲାଗୁଛି ଗୋଟେ ଗଣ୍ଠି ପକାଇ ଦେଇଛି ଦେଖାଉ ଦେଖୁଛି ତ ଏଇଠି ପୁରା କିଏ ଯେମିତି ଡାଳକୁ ଗଣ୍ଠି ପକାଇକି ପଳାଇଛି ତାପରେ ଗଛ ସେମିତି ସେମିତି ଲାଗୁଛି ଆହ ମସ୍ତ ଲାଗୁଛି ଏଇଠି ଟେଣ୍ଟଟା ଦରକାର ଆଉ କିଛି ନୁହଁ ଟେଣ୍ଟ ଏଇଠି ଦରକାର ଏଇଠି ବସିବ ମସ୍ତ ହେଲା ଦିନ ସରିଯିବ ଜଣାପଡ଼ିବନି ବହୁତ ବଢ଼ିଆ ଅଛି